ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଗୁପଚୁପ ତିଆରି। ଖାଦ୍ୟ ନାଁରେ ବିକ୍ରି ହେଉଛି ରୋଗ। ପଚା ଆଳୁ ଦୂଷିତ ପାଣି ପୋଡ଼ା ତେଲ ଜବତ। ଦୀର୍ଘ 15 ବର୍ଷ ଧରି ଚାଲିଥିଲା ଗୁପଚୁପ ତିଆରି। କଟକ ଶଙ୍କରପୁର ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିଲା ଗୁପଚୁପ ତିଆରି। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ ତିଆରି କରିବା ପାଇଁ କିଏ ଦାୟୀ? ଗୁପଚୁପ ବ୍ୟବସାୟୀ ନା ପ୍ରଶାସନ? ଦୈନିକ ଗୁପଚୁପ ବ୍ୟାପାର ଚାଲିଥିବା ବେଳେ କାହିଁକି ନିଆଗଲା ନାହିଁ ଆଗୁଆ ପଦକ୍ଷେପ? ଗୁପଚୁପ ବ୍ୟବସାୟୀଙ୍କୁ କାହିଁକି କରାଗଲା ନାହିଁ ସଚେତନ? କଟକ ଶଙ୍କରପୁର ଅଞ୍ଚଳ ନକେଇ ପଡ଼ିଆରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ ତିଆରି ଚାଲୁଥିବା ସମୟରେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ପରେ ଏବେ ଉଠିଲାଣି ଏଭଳି ପ୍ରଶ୍ନ। ସଢ଼ା ପଚା ଆଳୁ, ପିଇବା ଯୋଗ୍ୟ ନଥିବା ପାଣି, ପୋଡ଼ା ତେଲ ସହ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତିଆରି କରାଯାଉଥିଲା ଗୁପଚୁପ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ ସମୟ ଧରି ଏପରି ଢଙ୍ଗରେ ଚାଲିଥିଲା ଗୁପଚୁପ ବ୍ୟାପାର। ଯେଉଁ ତଳେ ଶୁଖିଛି, ଯେଉଁ ପ୍ରକାର ପରିବେଶରେ ହେଉଛି, ବହୁତ ଅସ୍ୱାସ୍ଥ୍ୟକର ପରିବେଶ, ତେଣୁ ତାକୁ ଆମେ ଆରାଉଣ୍ଡ 50 କିଲୋ ପାଖାପାଖି ନଷ୍ଟ କରାଗଲା ଏବଂ ତାଙ୍କୁ ଗୋଟେ ଫାଇନ୍ ଇମ୍ପୋଜ୍ ମଧ୍ୟ କରାହେବ। ଏବଂ ବେଷ୍ଟ ୱେ ହେଉଛି ତାଙ୍କୁ ଆମେ ଗୋଟେ ଯେମିତି ଆମେ ଦହିବରା ଷ୍ଟାଡିୟମ୍ ପାଖରେ ଟ୍ରେନିଂ ଦେଲୁ, ତାଙ୍କୁ ଫର୍ଷ୍ଟ ଟ୍ରାକ୍ ଟ୍ରେନିଂ ଦେଲୁ, ତାଙ୍କୁ ମଧ୍ୟ ଗୋଟେ ଆମେ ଫୁଡ୍ ସେଫ୍ଟି ଆଉ ହାଉ ଟୁ ହ୍ୟାଣ୍ଡେଲ୍ ଦ ଫୁଡ୍ ତାଙ୍କୁ ମଧ୍ୟ ଗୋଟେ ଟ୍ରେନିଂରେ ପରିବେଶକୁ ଆଣିବୁ। ପଚା ଆଳୁ ରଖାହେଇଛି, ଖରାପ ଖଟା ପାଣି ଗୁଡ଼ା ରଖାହେଇଛି, ତାକୁ ବି ସେମାନେ ସକାଳୁ ଆମେ କରିଥିଲୁ। ତାକୁ ସେମାନେ ମାର୍କେଟ ଯିବା ପୂର୍ବରୁ ଆମେ ତାର ଷ୍ଟାଟସ୍ଟାକୁ ଆମେ ବ୍ଲକ୍ କରିଦେବୁ। ଏବଂ ଯେଉଁ ଅସ୍ୱାସ୍ଥ୍ୟ ପରିସ୍ଥିତିରେ ସେମାନେ ବସି ଗୁପଚୁପ ତିଆରି କରୁଛନ୍ତି ଏବଂ ବେଲୁଛନ୍ତି ଏବଂ ଶୁଖାଉଛି, ପିଲା ହେଠି ଝାଡ଼ା ପରିସ୍ରା କରୁଛନ୍ତି, ତେଣୁ ସେଟାକୁ ଦେଖିଲା ପରେ ଆମେ ତାକୁ ଆଜି ପାଇଁ ଡିଷ୍ଟ୍ରୟ କରିଦେଲୁ। କିନ୍ତୁ ଏ ଜିନିଷଟା ଆ ପରେ ଆକୁ ଆମକୁ ମନିଟର କରିବାକୁ ପଡ଼ିବ, ତେଣୁ ୟା ପରେ ଆମର ନେକ୍ସଟ ଷ୍ଟେପ୍ ରହିବ ସବୁ ଗୁପଚୁପ ବାଲାଙ୍କୁ ଏକାଠି କରିକି ତାଙ୍କୁ ଟ୍ରେନିଂ ଦେବାଟା। ଏହି ଗୁପଚୁପ ବେପାରୀ ବିହାରରୁ ଆସି ଏଠି ନିଜର ବ୍ୟବସାୟ କରନ୍ତି। ଭିଜୁଆଲରେ ଦେଖାଯାଉଥିବା ଘରକୁ 1500 ଟଙ୍କା ଭଡ଼ା ଦେଇ ଏମାନେ ରୁହନ୍ତି। ସେମାନଙ୍କ ଘର ସାମ୍ନାରେ ଡମ୍ପିଂ ୟାର୍ଡ ରହିଥିବା ବେଳେ ପାଖରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିଛି, ଆଉ ଏହି ପରିବେଶରେ ହିଁ ଚାଲୁଛି ଗୁପଚୁପ ତିଆରି। ବାରମ୍ବାର କହିବା ପରେ ମଧ୍ୟ ଡମ୍ପିଂ ୟାର୍ଡ ହଟାଯାଉନଥିବା ବେଳେ ଅଳିଆ ସଠିକ୍ ସମୟରେ ସଫା କରାଯାଉନାହିଁ ବୋଲି ଗୁପଚୁପ ବେପାରୀ ଅଭିଯୋଗ କରିଛନ୍ତି। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ ସମୟ ଧରି ଏହି ବେପାର କରି ନିଜର ପେଟ ପୋଷନ୍ତି ଏହି ବେପାରୀ। ତେବେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସଚେତନ କରାଯିବା ସହ କିଛି ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। क्या कर रहे हैं? आपको पूरा साई बस्ती का ओलिया आन के रख दिए यहाँ पे, उसे बोलते हैं जो मैंने हम लोग असना कर रहे हैं। कोई भी गुपचुप वाला ऐसे भी गुपचुप करता है, कोई भी गुपचुप वाला यदि यदि जो हम जरी में बेल के रखेंगे नहीं, जैसे जी सूखेंगे नहीं, तब तक गुपचुप होगा नहीं। ये जो अलिया पड़ी एटी एम कर 15 दिन ने कि 10 दिन ने एटी थरे अलिया एटू उठाऊ आउ आपण भी निजे एटू अनुभव करथबे ये जो स्मेलटा हो ଏଇଟା ଖାଲି ଏଠି ହେଉନି, ଏ ଅଞ୍ଚଳର ଚାରିଆଡ଼େ ଏ ସ୍ମେଲ୍ଟା ହେଉଛି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଏଇ ଅଳିଆ ଉଠାଉନି। ଆପଣ ଆଜି ଦେଖନ୍ତୁ, ଆଜି ଯେତିକି ମ୍ୟୁନିସିପାଲିଟି ଯେତେ ତତ୍ପର ହେଉଛି ଏ ଅଳିଆ ଉଠାଇବା ପାଇଁ, ଯେହେତୁ ଆଜି ଚଢ଼ଉ ହେଇଛି ଏଇଠି, କିନ୍ତୁ ଆପଣ କାଲି ଦେଖନ୍ତୁ ସେମାନେ ଆଉ ଆସିବେନି, କି ଆଉ 5 ଦିନ ପରେ ଆପଣ ଦେଖିବେ ସେମିତି ଅଳିଆ ଗଦା ହେଇକି ପଡ଼ିଥିବ। ସିଏମ୍ସି ଓ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ପାଖାପାଖି 50 କେଜି ବାସି ଗୁପଚୁପ ଓ ପଚା ଆଳୁ ନଷ୍ଟ କରିବା ସହ କିଛି ଜୋରିମାନା ମଧ୍ୟ ଲଗାଯାଇଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।